ନବୀଙ୍କ ଉପରେ କାହିଁକି ରାଗିଲେ ରୋହିତ? ବୁଧବାର ଭାରତ ଏବଂ ଆଫଗାନିସ୍ତାନ ବିପକ୍ଷ ଶେଷ ଟି20 ମ୍ୟାଚ୍ରେ ହିଟମ୍ୟାନ୍ ରୋହିତ ଶର୍ମା ରାଗ ମୁଡ୍ରେ ନଜରକୁ ଆସିଥିଲେ, ଯାହାକୁ ନେଇ ଏବଂ ସବୁଠି ଆରମ୍ଭ ହୋଇଛି ଚର୍ଚ୍ଚା। ସୁପର ଓଭରରେ ଆଫଗାନିସ୍ତାନ ପ୍ରଥମେ ବ୍ୟାଟିଂ କରିଥିବା ବେଳେ ଶେଷ ବଲ୍ରେ ମୁକେଶ କୁମାରଙ୍କ ବଲ୍କୁ ନବୀ ମାରିବା ପାଇଁ ଘୁରାଇଥିଲେ। ମାତ୍ର ବ୍ୟାଟ୍ରେ ବଲ୍ ସଂଯୋଗ ହୋଇନଥିଲା। ମାତ୍ର 22 ରନ୍ ପାଇଁ ଦୌଡ଼ିଥିଲେ ନବୀ। ୱିକେଟ୍ କିପରି ସଞ୍ଜୁ ସାମସନ୍ ଆଉଟ୍ ପାଇଁ ବଲ୍ ଫୋପାଡୁଥିବା ବେଳେ ନବୀଙ୍କ ଗୋଡ଼ରେ ବଲ୍ ବାଜିଥିଲା। ମାତ୍ର 1 ରନ୍ ହେବା ବଦଳରେ 3 ରନ୍ ନେଇଥିଲେ ଆଫଗାନିସ୍ତାନ ଖେଳାଳି। ତେବେ ନବୀଙ୍କ ଗୋଡ଼ରେ ବଲ୍ ବାଜିଥିବା ବେଳେ ରୋହିତ ରାଗି ଯାଇଥିଲେ। ସେ ପିଚ୍ରେ ଦୌଡ଼ୁଥିବାକୁ ନେଇ ରାଗି ଯାଇଥିଲେ। ସେପଟେ କୋହଲିଙ୍କ ପାଖରେ ବଲ୍ ପହଞ୍ଚିବା ବେଳେ ସେ ମଧ୍ୟ ରାଗ ମୁଡ୍ରେ ନଜରରେ ଆସିଥିଲେ। କ୍ୟାମେରାମ୍ୟାନ୍ ଉଭୟ ଭେଟରାନ୍ ଖେଳାଳିଙ୍କୁ ମଧ୍ୟ ଦେଖାଇଥିଲେ। ସୁପର ଓଭରରେ ଆଫଗାନିସ୍ତାନ ପ୍ରଥମ ବ୍ୟାଟିଂ କରି 16 ରନ୍ ସଂଗ୍ରହ କରିଥିଲା। ରୋହିତଙ୍କ ରାଗ ପରେ ରାହୁଲ ଦ୍ରାବିଡ ଯାଇ ଆଫଗାନିସ୍ତାନ ଖେଳାଳିଙ୍କ ସହ କଥା ହୋଇଥିଲେ। ବୁଝାଇବା ସହ ଖେଳ ଆରମ୍ଭ ହୋଇଥିଲା। ତେବେ ଭାରତ ମଧ୍ୟ ସେହି 16 ରନ୍ କରିଥିବା ବେଳେ ପୁଣି ଥରେ ସୁପର ଓଭର ହୋଇଥିଲା। ଭାରତ ପ୍ରଥମେ ବ୍ୟାଟିଂ କରିଥିଲା। ଭାରତ ଦେଇଥିବା ବିଜୟ ଲକ୍ଷ୍ୟକୁ ଅତିକ୍ରମ କରିବାକୁ ଯାଇ ଆଫଗାନିସ୍ତାନ ମାତ୍ର 1 ରନ୍ରେ 2ଟି ୱିକେଟ୍ ହରାଇଛି। ରବି ବିଷ୍ଣୋଇ 2ଟି ୱିକେଟ୍ ହରାଇଥିଲେ।